सर्वप्रथमे आपणଙ୍କ फोन डायलରେ *99# नंबर डायल କରନ୍ତୁ। ଦୃଶ୍ୟମାନ ବିକଳ୍ପ ଗୁଡ଼ିକ ଭାଷା ବିକଳ୍ପ ଚୟନ କରନ୍ତୁ। ଏହା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆଇଏଫ୍ଏସସି କୋଡ୍ ପ୍ରବେଶ କରନ୍ତୁ। ଯଦି ଆପଣ କାହାକୁ ଟଙ୍କା ପଠାଇବାକୁ ଚାହୁଁଛନ୍ତି କିନ୍ତୁ ଆପଣଙ୍କ ଫୋନରେ ଇଣ୍ଟରନେଟ୍ କାମ କରୁନାହିଁ ବା ଇଣ୍ଟରନେଟ୍ ଆପଣଙ୍କର ସରିଯାଇଛି, ତେବେ ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ (NPCI)ର ସେବାର ଲାଭ ଉଠାଇ ପାରିବେ। ଏହାର ଅଧୀନରେ ୟୁପିଆଇର ବ୍ୟବହାରକାରୀଙ୍କୁ ଇଣ୍ଟରନେଟ୍ ବିନା ପେମେଣ୍ଟ କରିବାକୁ ସୁବିଧା ଦିଆଯାଏ। ହେଲେ ଆପଣ ଅଫଲାଇନରେ ପେମେଣ୍ଟ ମଧ୍ୟ କରିପାରିବେ। ଫିଚର୍ସ ଫୋନ ମାଧ୍ୟମରେ ୟୁପିଆଇ କାରବାର ମଧ୍ୟ କରାଯାଇପାରିବ। ୟୁପିଆଇ ବ୍ୟବହାରକାରୀମାନଙ୍କ ପାଇଁ NPCI ଏକ ସ୍ୱତନ୍ତ୍ର ସେବା ପ୍ରଦାନ କରିଛି। ଏପରି ପରିସ୍ଥିତିରେ ଫିଚର୍ସ ଫୋନ ବ୍ୟବହାର କରୁଥିବା ଉପଭୋକ୍ତାମାନେ ମଧ୍ୟ ଏହି ସୁବିଧାର ଲାଭ ଉଠାଇ ପାରିବେ। ଯଦିଓ ଆପଣ ଏକ ବଟନ୍ ଫୋନ ବ୍ୟବହାର କରୁଛନ୍ତି, ତଥାପି ଆପଣ ୟୁପିଆଇ କାରବାର କରିପାରିବେ। NPCIର ଅନୁଯାୟୀ ଫିଚର୍ସ ଫୋନ ବ୍ୟବହାରକାରୀମାନେ IVR ନମ୍ବର ମାଧ୍ୟମରେ ୟୁପିଆଇ କାରବାର କରିପାରିବେ। ଏହାପରେ ଆପଣ କିଛି ଷ୍ଟେପ୍ ଫଲୋ କରି ଅନଲାଇନରେ ପେମେଣ୍ଟ କରିପାରିବେ। ଅଫଲାଇନରେ ୟୁପିଆଇ ପେମେଣ୍ଟ କରିବା ପ୍ରକ୍ରିୟା ଇଣ୍ଟରନେଟ୍ ବିନା ୟୁପିଆଇ ପେମେଣ୍ଟ କରିବାକୁ ଆପଣ USSD ପଦ୍ଧତି ଗ୍ରହଣ କରିପାରିବେ। ବର୍ତ୍ତମାନ ଯେଉଁ ନମ୍ବରକୁ ଆପଣ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ସେହି ନମ୍ବର ଟାଇପ୍ କରନ୍ତୁ। ଆପଣ ପଠାଇବାକୁ ଚାହୁଁଥିବା ପରିମାଣ ପ୍ରବେଶ କରନ୍ତୁ ଏବଂ ସେଣ୍ଡ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଟ୍ରାଞ୍ଜାକ୍ସନ୍ ହେବା ପରେ ୟୁପିଆଇ ପିନ୍ ପ୍ରବେଶ କରନ୍ତୁ। ଏଠି ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ ଆକାଉଣ୍ଟ ସାଙ୍ଗରେ, ସେହି ନମ୍ବରରେ ଆପଣ *99# ଆପଣ କଲ୍ କରିବେ। VHIMକୁ ସ୍ୱାଗତ। ଅଧିକା ପାଇଁ ଷ୍ଟାର ଏଠି କ'ଣ କରିବେ ନା ସେ ଷ୍ଟାରଟି ଦେବେ। ଦେଇ ସାରିଲା ପରେ ସେଣ୍ଡ କରିବେ। ଏଠି ଆପଣଙ୍କୁ ବ୍ୟାଙ୍କ ନାଁଟା ପଚାରିବ, ତ ଆପଣ କେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି ସେଇଟା ଆପଣ ଏଠି ଲେଖିଦେବେ। ଲେଖି ସାରିଲା ପରେ ଆପଣ ସେଣ୍ଡ କରିଦେବେ। କଲା ପରେ ଏଠି ଆପଣଙ୍କର ୟୁପିଆଇ ଯଦି ଆପଣ ପେମେଣ୍ଟ କରୁଛନ୍ତି, ତାହେଲେ ସେ କହିଦେବ କି ଆପଣଙ୍କର ୟୁପିଆଇ ପିନ୍ ଆଗରୁ ସେଟ୍ ହୋଇ ରହିଛି। ଅଧିକା ଜାଣିବା ପାଇଁ ଆପଣ କ'ଣ କରିବେ ନା ସେଠି ଷ୍ଟାର୍ଟ ଦେବେ। ଦେଲା ପରେ ଆପଣ ସେଣ୍ଡ କରିବେ। ବାଲାନ୍ସ ଯାଞ୍ଚ କରିବା ପାଇଁ ଆପଣଙ୍କୁ ୟୁପିଆଇ ପିନ୍ ଦେବାକୁ କହୁଛି, ତ ଆପଣ ଯେଉଁ ଫୋନ୍ ପେ ଗୁଗଲ ପେ ୟୁଜ୍ କରୁଛନ୍ତି ୟୁପିଆଇ ପିନ୍, ସେହି ୟୁପିଆଇ ପିନ୍ଟି ଏଠି ଆପଣ ଦେଇଦେବେ। ତାପରେ ଆପଣ ସେଣ୍ଡ କରିବେ। କଲାପରେ ଆପଣଙ୍କ ବାଲାନ୍ସ ଆପଣ ଚେକିଂ କରିପାରିବେ। ଆପଣଙ୍କୁ ଯଦି ଟଙ୍କା ପଠାଇବାର ଅଛି ବା କୌଣସି ସାଙ୍ଗସାଥି କି ବା କୌଣସି ପେମେଣ୍ଟ କରିବାର ଅଛି, ତ ସେଇଟା ଆପଣ କ'ଣ କରିବେ ନା ଏଠି ଦେଖନ୍ତୁ, ଏଠି ଯେଉଁ ଆସିବ ଦେଖନ୍ତୁ 1 ନମ୍ବର ଟଙ୍କା ପଠାଇବା ପାଇଁ 1 ନମ୍ବର ଆପଣ କ'ଣ କରିବେ ନା ଏଠି ଲେଖିକି ସେଣ୍ଡ କରିବେ। କଲାପରେ ଆପଣଙ୍କ ସାଙ୍ଗସାଥିଙ୍କର ଯେଉଁ ମୋବାଇଲ ନମ୍ବରଟି ଥିବ, ଯାହାଦେହରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ୟୁପିଆଇ ଲିଙ୍କଟା ଆପଣ ଏଠି ଦେବେ, ନହେଲେ ନମ୍ବରଟି ଦେଇକି ଆପଣ ପଇସା ପଠାଇ ପାରିବେ, ଟଙ୍କା ପଠାଇ ପାରିବେ। ଏଠି ଆପଣଙ୍କର ବାଲାନ୍ସ ବି ଆପଣ ଚେକିଂ କରିପାରିବେ। ଦେଖନ୍ତୁ ଏଠି 3 ନମ୍ବର ଲେଖାଛି ବାଲାନ୍ସ ଯାଞ୍ଚ, ତ ଆପଣ 3 ନମ୍ବର ଲେଖିକି ସେଣ୍ଡ କଲା ମାନେ ଆପଣଙ୍କର କେତେ ବାଲାନ୍ସ ଅଛି ଆପଣଙ୍କ ଆକାଉଣ୍ଟରେ ସେଇଟା ଆପଣ ଜାଣିପାରିବେ। ଅତି ସହଜରେ ଆପଣ ବିନା ଇଣ୍ଟରନେଟ୍ରେ ଆପଣ ବାଲାନ୍ସ ପଠାଇ ପାରିବେ, ବାଲାନ୍ସ ଚେକିଂ କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।